କେମିତି କୁକର୍ମରୁ ସୁକର୍ମକୁ ଆଣିବା ପାଇଁ ପ୍ରାୟଶ୍ଚିତ କରାଯାଏ, କେମିତି ଜଣେଇ ଦିଆଯାଏ କୁକର୍ମ ଦ୍ୱାରା ନର୍କ, ସୁକର୍ମ ଦ୍ୱାରା ପୁଣ୍ୟ। ଆମେ ସମସ୍ତେ ଅନ୍ୟାୟ କରୁଛେ, ଅଧର୍ମ କରୁଛେ। ଆପଣମାନଙ୍କ ପାଖରେ ଆଜି ଏକ କଥା ରହିବ, ଜାଣିଛନ୍ତି, ଅଧର୍ମର ପରିବାର ଆଉ ଧର୍ମର ପରିବାର ସମ୍ବନ୍ଧୀୟ ଜ୍ଞାନ ଆମେ ନେବା। ଅଧର୍ମ ପରିବାରରେ କିଏ କିଏ ଅଛନ୍ତି, ଧର୍ମ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ବଂଶାବଳୀ ଆଜି ଆମେ ଆଲୋଚନା କରିବା। ଆପଣମାନେ ଆଜି ପର୍ଯ୍ୟନ୍ତ ଶୁଣିଥିବେ କୌଣସି ମନୁଷ୍ୟର ବଂଶାବଳୀ, ଅମୁକ ଲୋକଙ୍କର ମାତାର ନାଁ କ'ଣ, ତା ମାଆର ନାଁ କ'ଣ, ତା ମାଆର ନାଁ କ'ଣ, ଅମୁକ ଲୋକର ବାପାର ନାଁ କ'ଣ, ତା ବାପାର ନାଁ କ'ଣ, ତା ବାପାର ନାଁ କ'ଣ, କିନ୍ତୁ ଆଜି ପର୍ଯ୍ୟନ୍ତ ଶୁଣିନଥିବେ ଅଧର୍ମ ଆଉ ଧର୍ମର ପରିବାର ସମ୍ବନ୍ଧୀୟ ଜ୍ଞାନ। ଆଜି ଶୁଣନ୍ତୁ ଆଜ୍ଞା, ଇଏ ଅଧର୍ମ ଯିଏ ତାର ହେଉଛନ୍ତି ଆଜ୍ଞା ତିନି ଭାଇ, କିଏ କିଏ ଜାଣିଛନ୍ତି? ଗୋଟିଏ ହେଉଛି ରାଜାମ, ଗୋଟିଏ ହେଉଛି ଅଗ୍ନି, ଆଉ ଗୋଟିଏ ହେଉଛି ଖଣ୍ଟ ବା ଚୋର। ଆଜ୍ଞା ଅଧର୍ମର ଇଏ ହେଉଛନ୍ତି ତିନି ଭାଇ। ଆଜ୍ଞା ଅଧର୍ମ ପରେ ଧର୍ମ, ଧର୍ମ ଯିଏ ତାର ମଧ୍ୟ ହେଉଛନ୍ତି ତିନି ଭାଇ, ଗୋଟେ ହେଉଛନ୍ତି ଦେବତା, ଗୋଟେ ହେଉଛନ୍ତି ଦ୍ୱିଜ ବୋଲେ ବିପ୍ର ବା ବ୍ରାହ୍ମଣ, ଆଉ ଜଣେ ହେଉଛନ୍ତି ଅଭ୍ୟାଗତ। ଆଜ୍ଞା ପୁଅ ବିଷୟରେ ଜାଣିବା, ଅଧର୍ମର ପୁଅ ନାଁ ହେଉଛି ଅକୀର୍ତ୍ତି, ଅକୀର୍ତ୍ତିର ପୁଅ ନାଁ ହେଉଛି ଅନୀତି, ଆଉ ଅନୀତିର ପୁଅ ନାଁ ହେଉଛି ଦୁରାଚାର। ଆଜ୍ଞା ସେମିତି ଧର୍ମର ପୁଅର ନାଁ ହେଉଛି ସୁଧର୍ମ, ସୁଧର୍ମର ପୁଅ ହେଉଛି ସୁକର୍ମ, ସୁକର୍ମର ପୁଅ ହେଉଛି ସୁକୀର୍ତ୍ତି, ସୁକୀର୍ତ୍ତିର ପୁଅର ହେଉଛି ନାଁ ହେଉଛି କ'ଣ, ନା ସୁନୀତି ବୋଲେ ସଚେ ଭଗବାନ କି। ଜାଣିଲେ ଇଏ ହେଉଛି ଅଧର୍ମର ବଂଶାବଳୀ। ଆଜ୍ଞା କ'ଣ ଆଜ୍ଞା ଅଧର୍ମର ଏ ତିନି ଭାଇ କେମିତି, ନା ଅଧର୍ମ ବିତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ, ବାରମ୍ବାର ବାରମ୍ବାର ଆମେ ଆଲୋଚନା କରୁଛେ। ଅଧର୍ମରେ ରୋଜଗାର କରିକି ଆଣିଥିବେ ଆପଣଙ୍କର ରାଜା, ଆପଣଙ୍କ ଦେଶର ରାଜା ରାଜସ୍ୱ ଯେତେବେଳେ ନେବେ ଆପଣଙ୍କୁ ଦେବା ପାଇଁ ବାଧ୍ୟ, ଆପଣ ଯାଇ ଲୁଚି କରି ବସିବେ, ଆପଣ କହିବେ ମୁଁ ଏତିକ ଦେଇପାରିବିନି, ରହିବ ରାଜା ଭଲରେ ଦେଲେ ଦେବେ, ନହେଲେ ଭଲରେ ନ ଦେବେ ମନ୍ଦିରରେ ଆଜ୍ଞା ଜୋର ଜବରଦସ୍ତ ରାଜା ନେବେ। ଅଧର୍ମ ବି ତ ବଢ଼େ ବହୁତ, ବହୁତ କିଛି ଅଛି, ଆଉ ଇଏ ରାଜାଙ୍କ ପରେ ହେଉଛନ୍ତି ଅଗ୍ନି, ଘରେ ଶୋଇଛନ୍ତି, ଆପଣଙ୍କ ଶତ୍ରୁପକ୍ଷ କହିଲେ ଇଏ ବହୁତ ବଡ଼ ଲୋକ, ଆ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ବହୁତ ଫୁଟାଣି ଦେଖାଉଛି, ବହୁତ ଗର୍ବ ଅହଙ୍କାର। ଆଜ୍ଞା ଶତ୍ରୁତା ଭାବ ନେଇକି ଘରେ ନିଆଁ ଲଗେଇ ଦେଲେ ସବୁ ଧନ ଗୋ ଏଣ୍ଟେ ଗନ। ଆଉ ବାକି ରହିଲେ ଯେଉଁ ଆଉ ଜଣେ ଭାଇ ମହାନ ଶତ୍ରୁ, ସିଏ ସେ କିଏ, ନା ଚୋର, ଯେଉଁ ଚୋର କ'ଣ କରିବ ନା ସବୁ ଆଜ୍ଞା ଛଅ ସୌକାରେ ଛୁ କରିକି ନେଇକି ପଳେଇବ, ଆଜ୍ଞା ଲୁଟ୍ କରିକି ଆଜ୍ଞା ରାତି ଅଧରେ ଆଜ୍ଞା କଳା କନା ବୁଲେଇ ଦେଇ ପଳେଇବ ବୋଲି ସଚ୍ଚିଦାନନ୍ଦ ଭଗବାନ କି।